ପ୍ରଭୁଙ୍କର ନାଁ ଧନ୍ୟବାଦ ହଉ। ଏ ସକାଳ ଟାଇମ୍ରେ ଆସନ୍ତୁ, ଆମେ ଦ୍ୱିତୀୟ ବିବରଣ 23 ଅଧ୍ୟାୟର 5 ପଦକୁ ଆମେ ପଠନ କରିବା, ସଂକ୍ଷିପ୍ତ ଭାବରେ ବୁଝି ନେବା। ସାବଧାନ ହୁଅନ୍ତୁ ଆଉ ଶୁଣନ୍ତୁ। ଆସନ୍ତୁ, ଆମେ ଦ୍ୱିତୀୟ ବିବରଣ 23ର 5 ପଦକୁ ପଠନ କରିବା। ତଥାପି ସଦାପ୍ରଭୁ ତୁମ ପରମେଶ୍ୱର ବିଲିୟମର କଥା ଶୁଣିବାକୁ ସମ୍ମତ ହେଲେ ନାହିଁ। ମାତ୍ର ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ପ୍ରେମ କରିବାକୁ ସେହି ସାପକୁ ନେଉଟାଇ ଆଶୀର୍ବାଦ କଲେ। ଆମେନ୍। ଆପଣ ଜାଣିଛନ୍ତି କି, ଯେତେବେଳେ ଜଣକୁ ଅଭିଶାପ ଦେବା ପରିବର୍ତ୍ତେ ଆଶୀର୍ବାଦ କରନ୍ତୁ, ଉପକାର କରନ୍ତୁ। ଯେତେବେଳେ ପରମେଶ୍ୱରଙ୍କର ଲୋକ ବିଲିୟମକୁ ବାଲାକ ଅଭିଶାପ ଦେବା ନିମନ୍ତେ ଡାକିଥିଲା, ଏହା ମଧ୍ୟ 22ର 12 ପଦରେ ଲେଖା ଅଛି। ପରମେଶ୍ୱର କହୁଛନ୍ତି, ତମେ ତାଙ୍କ ସହିତ ଯିବ ନାହିଁ କି ଅଭିଶାପ ଦେବ ନାହିଁ ବୋଲିକିରି ପ୍ରଭୁ ମନା କଲେ। ମୋର ପ୍ରିୟ ଲୋକମାନେ, ଆଜି କାହାକୁ ଅଭିଶାପ ଦିଅନ୍ତୁ ନାହିଁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏହି ବାକ୍ୟ ଅନୁସାରେ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆପଣମାନେ ପ୍ରକୃତିରେ ଈଶ୍ୱରଙ୍କର ମହତ ତତ୍ତ୍ୱ ବୁଝି ନିଅନ୍ତୁ, ଈଶ୍ୱରଙ୍କର ସତ୍ୟକୁ ଜାଣି ନିଅନ୍ତୁ। ଈଶ୍ୱର ଯେପରି ଆପଣମାନଙ୍କୁ ପ୍ରେମ କରନ୍ତି ହିଁ କରନ୍ତି, କେତେ ପାପ କଲେ ମଧ୍ୟ। ସେମାନଙ୍କୁ ଅଭିଶାପ ଦିଅ ନାହିଁ କି ସେମାନଙ୍କ ସହିତ ଯାଅ ନାହିଁ ବୋଲିକରି ପ୍ରଭୁ ମନା କଲେ। ଯେତେବେଳେ ବିଲିୟମ ପ୍ରଭୁଙ୍କର ମହାନ ଲୋକ, ସେ ଆଶୀର୍ବାଦ କଲେ ଆଶୀର୍ବାଦ ପାଇବେ, ଅଭିଶାପ କଲେ ଅଭିଶାପ ପାଇବେ। ସେହିପରି ଶକ୍ତି ପ୍ରାପ୍ତ ବ୍ୟକ୍ତି ଥିଲେ ପୃଥିବୀରେ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଜାଗ୍ରତ କୌଣସି ଲୋକ ଲାଗନ୍ତୁ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ କେବେ କାହାକୁ ଅଭିଶାପ ଦେବେ ମଧ୍ୟ ନାହିଁ, ଦଙ୍ଗା କରିବେ ମଧ୍ୟ ନାହିଁ। ସାବଧାନ, ସେମାନଙ୍କୁ ବୁଝି ବିଚାରି ରୁହନ୍ତୁ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଡବଲ ଆଶୀର୍ବାଦ କରିବେ ନିହାତି। ମୁଁ ଜଣେ ଈଶ୍ୱରଙ୍କର ସତ୍ୟକୁ ପ୍ରଚାର କରୁଅଛି। ଆପଣମାନେ ପ୍ରତ୍ୟେକ ଦିନ ଦେଖନ୍ତୁ ଆଉ ବୁଝନ୍ତୁ। ସର୍ଟ ପ୍ରେୟର କରିବା ଆସନ୍ତୁ। ଧନ୍ୟବାଦ ପବିତ୍ର ଯୀଶୁ, ଏତେବେଳେ ପୁଣି ସମଗ୍ର ପୃଥିବୀର ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କରି ସତ୍ୟ ରାସ୍ତାକୁ କଢ଼ାଇ ନିଅ। ପ୍ରଭୁ, ଆଜିର ଏଇ ଦିନ ଗୋଟେ ଉତ୍ତମ ଦିନ ଥିଲା। ସେଥିପାଇଁ 11 ତାରିଖ, ହଁ ପ୍ରଭୁ, 11 ମାସ, ଏଇ ନଭେମ୍ବର ମାସରେ ସମସ୍ତଙ୍କୁ ତୁମେ ସୁସ୍ଥ, ଶାନ୍ତି, ଆନନ୍ଦ ଦିଅ। ସମସ୍ତେ ଯେ ପ୍ରଭୁ ବୋଲି ବିଶ୍ୱାସ କରନ୍ତୁ, ଉଦ୍ଧାର ପାଆନ୍ତୁ। ଯୀଶୁଖ୍ରୀଷ୍ଟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।